ଜୟ ହିନ୍ଦ, ସତ୍ ଶ୍ରୀ ଅକାଲ ବାଲକ। ଜୟ ହିନ୍ଦ ଦୋସ୍ତ। ମଣିଷଙ୍କ ଭିତରେ ନିଶା, ପଶୁଙ୍କ ଭିତରେ କୁକୁର, ଏଇ ଦିଟା ଭିତରେ କିଛି ଫରକ ନାହିଁ। ତ କୁକୁରଙ୍କର ଯୋଉଠି ଗରମ ଉଠିବ, ସେଠି ଗାଣ୍ଡି ଦେଖେଇଦେବେ। ନିଶାର ଯୋଉଠି ଗଲ ଗଲ ହବ, ସେଠି ଗାଣ୍ଡି ଦେଖେଇବ, ଆକୁ ତାକୁ ଘଇତା କରିଦବ। ବିଶ୍ୱାସ ହଉନି, ଭିଡିଓଟି ଦେଖ, ଜାଣିପାରିବେ। ନବୀନ ପଟ୍ଟନାୟକ ସାର୍ଙ୍କୁ ମୁଁ ବହୁତ ଭଲ ପାଏ, ବହୁତ ପ୍ରେମ କରେ। ତୋ କରିବା ଦେଖି ଆମର ବି ଇଚ୍ଛା ହେଲାଣି। ତ ଲେଟ୍ କାଇଁ କରିବା ସାଙ୍ଗମାନେ? ଚାଲନ୍ତୁ, ବୁଡେ ପୁଡେ ଆମେ ବି କରିବା, I mean roast କରିବା। ଯଦି ସେଇଟା କହିବ, ମୁଁ ବାହା ହେଇଯିବି ନବୀନ ସାର୍ଙ୍କୁ, ସତ କହୁଛି। ଆକୁ ହିଁ କୁହାଯାଏ ଫଟା କଣ୍ଡମର ଫଟା ନତିଜା। ଆଲୋ, ଯିଏ କି କହୁଥିଲା କେବେ ପ୍ରେମ କରିମିନି, ଭଲ ପାଇମିନି, ବାହା ହେମିନି। ଦେନ୍ ଆପଣମାନେ ଜାଣିଛନ୍ତି, ଆପଣଙ୍କର ଓଡ଼ିଶାର ସନି ଲିଓନି କେବେ କାହାକୁ ବାହା ହେଇପାରିବନି। ତ ମୋ ଜୀବନରେ କାହାକୁ ମ୍ୟାରେଜ କରି ତାର ପୁଣି ଏତେ ଗଲୁ ଉଠିଲାଣି ଯେ କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର। ଗୋଟେ କଥା ମନେ ରଖିଥା ନିଶା ମଳିକ, ପାଚିଲା ଲଙ୍କାର ରାଗ ପ୍ରବଳ, ସମ୍ଭାଳି ପାରିବୁ ତ ଗାଣ୍ଡି ମୋ ଅନ୍ଧାର। Oh, beautiful. ଦିନେ ନିଶା ମଳିକ କହୁଥିଲା, ଓଡ଼ିଶାରେ 4.5 କୋଟି ମୋର ଘଇତା। ଫେର କହିଲା, ବବି ମିଶ୍ର ମୋର ଘଇତା। ଫେର ଆଜି କହିଲାଣି, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମୋ ଘଇତା। ଆଲା ଛିଣ୍ଡାଳି, ତୁ କେତେ ନମ୍ବର ରାଣ୍ଡି କିଲୋ? ତୋର ଯେ ଏତେ ଗଲୁ ଉଠୁଛି, ତୁ ଗୋଟେ କାମ କରୁନୁ, ରାସ୍ତା କଡ଼ର କୁକୁରଙ୍କ କତିରେ ଗାଣ୍ଡି ଦେଖଉନୁ, ତ ପାଣି ମାରିଦେବେ। ଛିଣ୍ଡାଳି ବେଧେଇ। କିନ୍ତୁ ଏମିତି ନୁହଁ ଯେ ଛୁଆ ପିଲା କରିବେ। ଆଉ ଜିନିଷ ନାହିଁ, ସେଇ ଟାଇମ୍ ନାହିଁ ଛୁଆ ପିଲା କରିବାକୁ ସାର୍ଙ୍କୁ। ଇଆଡେ କହୁଛି ନବୀନ ସାର୍ କୁ ବାହା ହବ, ପ୍ରେମ କରିବ, କିନ୍ତୁ ପିଲା ଛୁଆ କରିବା ପାଇଁ ଟାଇମ ନାହିଁ। ଟାଇମ ନାହିଁ ନା ସାରଙ୍କର ଦମକଳରେ ପାଣି ନାହିଁ? ଶଳା, ଯାହା ଘରେ ଚାକର ହବା ପାଇଁ ଯୋଗ୍ୟ ନାହିଁ, ସିଏ ପୁଣି ସ୍ୱପ୍ନ ଦେଖିଲାଣି ନବୀନ ସାରଙ୍କର ସ୍ତ୍ରୀ ହବା ପାଇଁ। ହେଲେ କେତେ ନମ୍ବର ଛିଣ୍ଡାଳି ଗଲାଇ ବେଧେଇଟା କିଲୋ? मुझे मारो, मारो, मुझे मारो। ନବୀନ ଯୋଉ ପର୍ଯ୍ୟନ୍ତ ବଞ୍ଚିଛି, ଓଡ଼ିଶା ଜିନ୍ଦାବାଦ, ଶଙ୍ଖ ଚିହ୍ନ ଜିନ୍ଦାବାଦ। କିଛି ସମୟ ପୂର୍ବରୁ କହୁଥିଲା ନବୀନ ସାର୍, ଫେର କହିଲା ନବୀନ ବାବୁ, ଫେର ଏନେ କହୁଛି ନବୀନ। ନବୀନ ଯୋଉ ପର୍ଯ୍ୟନ୍ତ ନବୀନ କଣ ତମ ବାରିପଟ ପଛା ହେଉଥିବା ବୁଲା କୁକୁର ଆଲା ବେଧେଇ? Oh, beautiful. ସମସ୍ତଙ୍କର ଆଶା, ସମସ୍ତଙ୍କର ଭରସା ହଉଛି ବିଜେଡି। ବିଜେଡି ସବୁଥିରେ ଥିଲା, ଆଗକୁ ମଧ୍ୟ ଆଗକୁ ବିଜେଡି ଥିଲା, ଏବେ ବି ବିଜେଡି ରହିବ। ବିଜେଡି ରହିବ ନା କେମିତି କଣ? ବିଜେଡି ଯଦି ନ ରହିବ, ତମରି ଭଳିଆ କିଛି ଘୋଗା ଘି ଛିଣ୍ଡାଳି ବେଧେଇ ରାସ୍ତା କଡ଼ରେ ନଙ୍ଗଳାଇ ବୁଲିବେ କେମିତି? ଆଲା ମାଳି ସାହି ରାଣ୍ଡି। ଯିଏ ଛିଣ୍ଡାଳି ବେଧେଇ ଓଡ଼ିଶାର ସଂସ୍କାର ବିଷୟରେ କିଛି ଜାଣି ନାହିଁ କି ଓଡ଼ିଶା ଭାଷା ଜାଣି ନାହିଁ, ସିଏ ଫେର ଆଇଛି ଭାଷଣ ଦବା ପାଇଁ। ଆଚ୍ଛା ମ୍ୟାଡାମ, କେତେ ଟଙ୍କା ନେଇଛ? 2 କୋଟି ଚାକିରି ଦେବେ ବୋଲିକି କିଏ? ଆମର ନରେନ୍ଦ୍ର ମୋଦି ସାର୍ କହିଥିଲେ, କିନ୍ତୁ କାହିଁ? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଥିଲେ 2 କୋଟି ଚାକିରି ଦବା ପାଇଁ। ତୁ ବି ସେଇଭଳିଆ କହିଥିଲୁ, ବିପି ଫିଲ୍ମ କରିକି ରାସ୍ତା କଡ଼ର ନଙ୍ଗଳା ହବୁ। କାଇଁ ଆଲୋ ବେଧେଇ? ଆଜିକା ଡେଟ୍ରେ ଆମ ଓଡ଼ିଶାର ଲୋକ ଦାଦନ ଖଟୁଛନ୍ତି ଯାଇ। ଆମ ଓଡ଼ିଶାର ଲୋକ ଯାଇ ବାହାରେ ଦାଦନ ଖଟୁଛନ୍ତି, ତା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ ନା ନରେନ୍ଦ୍ର ମୋଦି ଦାୟୀ? ଇଏ ତ ସେଇ କଥା ହେଇଗଲା, ଛୁଆ ଆଉ କାର, ବାପା ଆଉ କାର, ମାଇପ ଆଉ କାର, ତୁ ବେଧେଇ ଆଉ କାର। ଆଲୋ ଛିଣ୍ଡାଳି, କେତେ ଟଙ୍କା ଖାଇଛୁ ଏତେ ଭାଷଣ ମାରୁଛୁ? वाह दीदी, वाह दीदी। ଯଦି ଓଡ଼ିଶା କୋଉ ସ୍ଥାନରେ ଥାଏ, ସଫା ସୁତୁରା, ଭଲ ମନ୍ଦ ଇତ୍ୟାଦି ନେଇକି ଆମର ଓଡ଼ିଶାର ଏତେ ରୋଡ ଫୋଡ ଏତେ ବଢିଆ ଚକାଚକ। ଆମ ଓଡ଼ିଶାର ରୋଡ ଏତେ ଚକାଚକ ହେଇଛି ଯେ କି ଏତେ ଚକାଚକ ହେଇଛି ଯେ ନୂଆ ବାହା ହେଇଛି ନା ମାରାଣ, ସେ ରୋଡ ଉପରେ ଆସି ହନିମୁନ କରୁଛି ତୋରି ଭଳିଆ ବେଧେଇ। ଆଚ୍ଛା ମ୍ୟାଡାମ, ନବୀନଙ୍କ ଠାରୁ କେତେ ଟଙ୍କା ପାଇଛ କି ଜାଗା ବେଜାଗା ମାନୁନ, ତେଲ ପୁରା ବୁହେଇ ଦେଇ ଯାଉଛ ଆଉ। Oh, beautiful. ଆଉ ନବୀନ ଭଳିଆ ସମାସ୍କନ୍ଦ ଆଉ ସମକକ୍ଷ କେହି ବି ହେଇପାରିବେନି ଓଡ଼ିଶାରେ। ଆରେ ନବୀନ ଥିଲା, ଆଉ ନବୀନ ଅଛି, ଆଉ ନବୀନ ତା ଶାସନ ଓଡ଼ିଶାରେ ନବୀନ ବାବୁ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ରହିବେ କି ନ ରହିବେ ମୁଁ କିନ୍ତୁ କହିପାରିବି ନା। କିନ୍ତୁ ତୋରି ଭଳିଆ ଛିଣ୍ଡାଳି ବେଧେଇ ଆଗରୁ ଥିଲେ, ଏବେ ବି ଅଛନ୍ତି, ଆଗକୁ ବି ତୋରି ଭଳିଆ ବେଧେଇ ରହିବେ, ସେଇଟା ମୁଁ ଭଲ ଭାବରେ ଜାଣିଥିଲ ନିଶା ମଳିକ ବେଧେଇ। ତ ଫାଇନାଲି ସାଙ୍ଗମାନେ, ଭିଡ଼ିଓଟି ଏଇଠି ରଖୁଛି। ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆଉ ମୋ ଚ୍ୟାନେଲ ଯିଏ ଭାଇ ଓ ଭଉଣୀମାନେ ନୂଆ ଆସୁଛନ୍ତି, ତ ପ୍ଲିଜ୍ ଫଟାଫଟ ଯାଇ ସବସ୍କ୍ରାଇବ୍ କରନ୍ତୁ। ଏଇଭଳିଆ ରୋଷ୍ଟ ଭିଡ଼ିଓ ପର ଡେ ମିଳିବ। ରହିଲି, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।